ନମସ୍କାର, ମୁଁ ଜ୍ୟୋତ୍ସ୍ନା। ପୁଣି ଥରେ ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ମୁଁ କହିବି ମୋଟାପଣ ଯୋଗୁଁ କେଉଁ ସବୁ ସମସ୍ୟା ଉପୁଜିଥାଏ। କିଛି ଲୋକ ଚିନ୍ତା କରନ୍ତି ଯେ ମୋଟାପଣ ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ନୁହଁ। ଆଉ କିଛି ଲୋକ ଚିନ୍ତା କରନ୍ତି ମୋଟାପଣ ଯୋଗୁଁ ଆମ ଶରୀରଟି ଆକର୍ଷଣୀୟ ଲାଗିନଥାଏ ତଥା ସୁନ୍ଦର ଦେଖାଯାଇନଥାଏ। ଏବଂ କିଛି ଲୋକଙ୍କ ଦୃଷ୍ଟିକୋଣରୁ ମୋଟାପଣ ସମସ୍ୟା ଭୋଗୁଥିଲେ କୌଣସି ଖେଳକୁଦ ତଥା ବ୍ୟାୟାମ ତଥା ସ୍ପୋର୍ଟସ୍ ଇତ୍ୟାଦି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ହୋଇନଥାଏ ଏବଂ ଘରେ କିମ୍ବା ବାହାରେ ବିଭିନ୍ନ ଶାରୀରିକ ପରିଶ୍ରମ ଆବଶ୍ୟକ କରୁଥିବା କାର୍ଯ୍ୟଗୁଡ଼ିକ ମଧ୍ୟ କରି ହୋଇନଥାଏ। କିନ୍ତୁ ଏତିକି ଭାବିବାଟା ଯଥେଷ୍ଟ ନୁହେଁ। LIC ଦେଇଥିବା ତଥ୍ୟ ଅନୁସାରେ ଗୋଟିଏ ମୋଟା ଲୋକର ଜୀବନକାଳ ଗୋଟେ ନର୍ମାଲ ଲୋକର ଜୀବନକାଳ ଠାରୁ କମ୍ ହୋଇଥାଏ। ମୋଟାପଣ ଭୋଗୁଥିବା ଲୋକଙ୍କ ଭିତରେ ହୃଦୟଜନିତ ସମସ୍ୟା ତଥା ରକ୍ତ ଶର୍କରା ବା ଡାଇବେଟିସ୍ ଜାତୀୟ ସମସ୍ୟା ଅଧିକ ଦେଖାଯାଇଥାଏ। ଶଲ୍ୟ ଚିକିତ୍ସା, ଗର୍ଭଧାରଣ ଓ ଶିଶୁ ଜନ୍ମ ସମୟରେ ମଧ୍ୟ ମୋଟା ଲୋକଟି ଖୁବ୍ ସମସ୍ୟାର ସମ୍ମୁଖୀନ ହୋଇଥାଏ। ମୋଟାପଣ ଯୋଗୁଁ ବିଭିନ୍ନ ଶ୍ୱାସଗତ ସମସ୍ୟା ମଧ୍ୟ ଦେଖାଯାଇଥାଏ। ବର୍ତ୍ତମାନ ଆମେ ଜାଣିବା ଆପଣ ମୋଟାପଣ ସମସ୍ୟା ଭୋଗୁଛନ୍ତି କି ନାହିଁ। ସେଥିପାଇଁ ଆପଣଙ୍କୁ ଜାଣିବାକୁ ପଡ଼ିବ ଆପଣଙ୍କର BMI। Video ଆଗକୁ ମୁଁ ସେ କଥା କହିବି। ବର୍ତ୍ତମାନ ଜାଣି ରଖନ୍ତୁ, ଯଦି ଆପଣଙ୍କ BMI 18.5ରୁ କମ୍ ଅଛି ତାହେଲେ ଆପଣ କମ୍ ଓଜନ ସମ୍ପନ୍ନ ଅଟନ୍ତି। 18.5ରୁ 24.9 ଥିଲେ ଆପଣଙ୍କର ଓଜନ ହେଉଛି ନର୍ମାଲ। 25ରୁ 29.9 ଭିତରେ ଥିଲେ ଆପଣ ମୋଟାପଣର ପୂର୍ବ ଅବସ୍ଥାରେ ପହଞ୍ଚି ଯାଇଛନ୍ତି। 30ରୁ 34.9 ଥିଲେ ଆପଣ ଫାର୍ଷ୍ଟ ଷ୍ଟେଜ୍ରେ ଅଛନ୍ତି ମୋଟାପଣର। 35ରୁ 39.9 ହେଲେ ସେକେଣ୍ଡ ଷ୍ଟେଜ୍, ଆଉ 40ରୁ ଅଧିକ ହେଲେ ଆପଣ ମୋଟାପଣର ଥାର୍ଡ଼ ଷ୍ଟେଜ୍ରେ ଅଛନ୍ତି ବୋଲି ଭାବିବେ। ତ ବର୍ତ୍ତମାନ ଆମେ ଜାଣିବା BMI। ସେଥିପାଇଁ ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜରକୁ ଯାଆନ୍ତୁ। ମୁଁ ଏଠି କ୍ରୋମ୍ ବ୍ରାଉଜରକୁ ଯାଇଛି। ସେଠି ଯାଇକି ଆପଣ କ୍ୟାଲୋରି କାଲକୁଲେଟର ବୋଲି ଟାଇପ୍ କରନ୍ତୁ। ତାପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ସେଠି ଟ୍ୟାପ୍ କଲେ ଆଉ ତଳକୁ ସ୍କ୍ରୋଲ୍ କଲେ ଆପଣ BMI calculator ପାଇବେ। ଏଠି ମୁଁ ଜଣଙ୍କର ବୟସ ଦେଇଛି 24 ବର୍ଷ, ସେ ଫିମେଲ୍ ଅଟନ୍ତି, ଆଉ ତାଙ୍କର ଉଚ୍ଚତା ହେଉଛି 160 ସେଣ୍ଟିମିଟର ଏବଂ ଓଜନ ହେଉଛି 89 କେଜି। ଡାଟା ପୁଟ୍ କରି ମୁଁ କାଲକୁଲେଟ୍ ବଟନ୍ ଉପରେ ପ୍ରେସ୍ କଲି। ତ ବର୍ତ୍ତମାନ ତାଙ୍କର BMI calculation ହେବ। ତାଙ୍କ BMI ହେଉଛି 34.8, ତାମାନେ ସେ ମୋଟାପଣର ପ୍ରଥମ ଷ୍ଟେଜ୍ରେ ପହଞ୍ଚି ଯାଇଛନ୍ତି। ତ ବର୍ତ୍ତମାନ ଆମେ ଜାଣିବା ଓଜନ କମାଇବା ପାଇଁ କେତେ କ୍ୟାଲୋରିର ଖାଦ୍ୟ ଆବଶ୍ୟକ। ତ ସେଥିପାଇଁ ଆପଣ ପୁଣି କ୍ୟାଲୋରି କାଲକୁଲେଟରକୁ ଯାଆନ୍ତୁ, ଆପଣଙ୍କର ଇନଫର୍ମେସନ୍ ଦିଅନ୍ତୁ। ମୁଁ ଏଠି ବୟସ ଲେଖିଲି 24, ଜେଣ୍ଡର ଫିମେଲ୍, ହାଇଟ୍ ହେଉଛି 160 ସେଣ୍ଟିମିଟର, ଓଜନ ହେଉଛି 89 କେଜି। ସେ ବିଲକୁଲ ଏକ୍ସରସାଇଜ୍ କରନ୍ତି ନାହିଁ କିମ୍ବା ବହୁତ କମ୍ ଏକ୍ସରସାଇଜ୍ କରନ୍ତି। ତା ଉପରେ ପ୍ରେସ୍ କରନ୍ତୁ, ତାପରେ କାଲକୁଲେଟ୍ ମାରନ୍ତୁ। ତ 1431 କ୍ୟାଲୋରିର ଖାଦ୍ୟ ତାଙ୍କୁ ଦରକାର ଓଜନ କମାଇବା ପାଇଁ। ଆଗକୁ ଆସୁଥିବା ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେଉଁ ଖାଦ୍ୟରେ କେତିକି କ୍ୟାଲୋରି ମିଳେ, ଖୁବ୍ ସହଜରେ ଆପଣ ଜାଣିପାରିବେ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ବି ଇନଫର୍ମେଟିଭ୍ ଲାଗିଥାଏ ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।